ଗୁଡ଼ ମର୍ଣ୍ଣିଂ, ମୁଁ ମୋନାଲିସା ଆପଣମାନଙ୍କୁ ୱେଲକମ୍ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 11 ତାରିଖ ଶନିବାର, ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରି ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ସେୟାର କରିଦେବେ, ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇଦେବେ, ଏବଂ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଖୁସି ଖବର। ନୂଆଖାଇ ଅବସରରେ ଓଡ଼ିଶାର ସମସ୍ତ କୃଷି ଭାଇମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ବହୁତ ବଡ଼ ଭେଟି। ଆଜି ସମସ୍ତ ଚାଷୀ ଭାଇଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତିରେ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 7042 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ସରକାରୀ କର୍ମଚାରୀଙ୍କୁ ଲାଗିବ ଝଟକା। ସେପ୍ଟେମ୍ବର 15 ସୁଦ୍ଧା ଟିକା ନ ନେଲେ ଏବେ ବାଧ୍ୟତାମୂଳକ ହୋଇଯିବ ଛୁଟି। ସରକାରୀ କର୍ମଚାରୀଙ୍କ ପାଇଁ ଡେଡ୍ଲାଇନ୍ ସେପ୍ଟେମ୍ବର 15 ରହିଛି। ଏହି ତାରିଖ ସୁଦ୍ଧା ଅତିକମ୍ରେ ଟିକାର ଗୋଟିଏ ଡୋଜ୍ ନ ନେଲେ କର୍ମଚାରୀଙ୍କୁ ଛୁଟିରେ ପଠାଇଦେବେ ସରକାର। କିନ୍ତୁ ନିକଟରେ କରୋନା ସଂକ୍ରମିତ ହୋଇଥିବା କର୍ମଚାରୀ ଏହି ନିୟମରୁ ବାଦ୍ ପଡ଼ିବେ, ସେମାନଙ୍କ ଉପରେ କୌଣସି ବି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଏହି ନିୟମ ଅନୁସାରେ ସରକାରୀ କର୍ମଚାରୀମାନେ ନିୟମ ନ ମାନିଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଯାଇଛି ଆଉ ଏକ ନୂଆ ସୁବିଧା। ଏବେ ପିଏମ୍ କିଷାନ ଯୋଜନାର ଆପ୍ରେ ରେଜିଷ୍ଟ୍ରେସନ୍ କଲେ ମିଳିବ ଅଧିକ ସୁବିଧା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 14 କୋଟି ଅତିକ୍ରମ କରିଛି। ଫେବୃଆରୀ 2019 ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ମଧ୍ୟବିତ୍ତ ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବା। ଗତ ମାସରେ ଅଗଷ୍ଟ 9 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର 9ମ କିସ୍ତି ପ୍ରଦାନ କରିଛନ୍ତି। ତେବେ ଏହା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଏକ ସୁବିଧା ଯୋଡ଼ି ହୋଇଯାଇଛି। ଏବେ କୃଷକ ଭାଇମାନେ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ମିଳିବ ଅଧିକ ସୁବିଧା। ଏହି ଯୋଜନାରେ ପଞ୍ଜୀକୃତ କରିବା ପାଇଁ କୃଷିମାନଙ୍କୁ ପଞ୍ଜୀକରଣ କରିବାକୁ ସାଧାରଣ ସେବା କେନ୍ଦ୍ରକୁ ମଧ୍ୟ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ସରକାରୀ କର୍ମଚାରୀଙ୍କୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବା ମନା। ଜିନ୍ସ ଏବଂ ଟି ସାର୍ଟ ପିନ୍ଧିଲେ ଏବେ ସେମାନଙ୍କ ପ୍ରତି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସରକାରୀ ଚାକିରିଆଙ୍କୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବା ମନା। ଉତ୍ତରାଖଣ୍ଡରେ ଏଭଳି ଏକ ନିୟମ ଲାଗୁ କରାଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଉତ୍ତରାଖଣ୍ଡ ସରକାରୀ କର୍ମଚାରୀମାନେ ଉଚ୍ଚ ପଦାଧିକାରୀ ସହ ଆଲୋଚନା ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଟି ସାର୍ଟ ଏବଂ ଜିନ୍ସ ପିନ୍ଧିବାକୁ ବାରଣ କରାଯାଇଛି। ରିପୋର୍ଟ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜିନ୍ସ ଏବଂ ଟି ସାର୍ଟ ଭଳି ଇନଫର୍ମାଲ୍ ଡ୍ରେସ୍ ପିନ୍ଧିବାକୁ ବାରଣ କରାଯାଇଛି। ସେ କହିଛନ୍ତି ଯେ ସମସ୍ତ ଜିଲ୍ଲା ଅଧିକାରୀ କର୍ମଚାରୀମାନେ ଅଫିସରେ ଡ୍ରେସ୍ କୋଡ଼୍ ପିନ୍ଧି ଆସିବେ। ଉଚ୍ଚ ପଦାଧିକାରୀଙ୍କ ସହ ସାକ୍ଷାତ ସମୟରେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବା ଉଚିତ ନୁହେଁ। ଏଥିସହ ଯେଉଁମାନେ ଏହାକୁ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋୱିନ୍ ପୋର୍ଟାଲ୍ ଲଞ୍ଚ କଲା API। କିଏ ନେଇଛନ୍ତି ଟିକା ଏବଂ କିଏ ଏପର୍ଯ୍ୟନ୍ତ ନେଇନାହାନ୍ତି ଟିକା, ଏଥିରେ ମିଳିବ ତୁରନ୍ତ ସୂଚନା। କୋୱିନ୍ ପୋର୍ଟାଲ୍ ଏକ ନୂଆ ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ଲଞ୍ଚ କରିଛି, ଯାହାକୁ ନୋ ୟୋର୍ କଷ୍ଟମର୍ ବା କ୍ଲାଏଣ୍ଟ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ନାମ ଦିଆଯାଇଛି। ଏହା ମଧ୍ୟରେ ରେଲୱେ, ମଲ୍ କିମ୍ବା କୌଣସି ହୋଟେଲରେ ତୁରନ୍ତ ଜଣାପଡ଼ିଯିବ କି କୌଣସି ବ୍ୟକ୍ତି କରୋନା ଟିକା ନେଇଛନ୍ତି କି ନାହିଁ। ଏ ନେଇ ଶୁକ୍ରବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଚଳିତ ବର୍ଷ 16 ଜାନୁଆରୀ ଆରମ୍ଭ ହୋଇଥିବା COVID-19 ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ 72 କୋଟିରୁ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ଟିକା ନେଇସାରିଥିବା ଲୋକେ କୋୱିନ୍ରୁ ଡିଜିଟାଲ ଉପାୟରେ ପ୍ରମାଣପତ୍ର ପ୍ରାପ୍ତ କରିପାରିବେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ସୁଫ୍ରେସ୍, ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ କରି ସେୟାର କରିବେ, ଯାହାଦ୍ୱାରା କି ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।